ଏ ଫଟୋଟା ଉଠେଇକି କରୁ ଭଲ କଥା ସବୁ ଉଠଉଛି ଇଆଡ଼େ ନା ହଁ ଟିକେ ବାଏ ବାଏ କର ଭିଡ଼ିଓ କରି ତାଟ ସବୁ ପକେଇ ଦିଅ ତାକୁ କୁଆଡ଼େ ଏଇଆଡ଼େ ଆସିଛି ଇଆଡ଼େ ଆସିଛି ଏଇଟା ଗୋଟେ ୱାଟର ଫଲ୍ ଏଇଆଡ଼େ ସିଏ କୁଆଡ଼େ ଗଲା ସୁଧା ଷାଠିଆ କଳା ସୁଟେ ପିନ୍ଧିନି ନା ତଳ ପଟ ଟିକେ କର ଏଇଟା ଗଲା ଏଇଟା ଖାଲି ଗଲା ପରେ ଦେଖି ଦେଇଥା ଭଲ ତମେ ତଳକୁ ଯିବ ଗୋଲାପ ଗାର୍ଡେନ ମାନେ ଏଇଟା ଦେଖ ଓଟି এইটা দেখ এইটা দেখ ରୁମ୍ ର ମାନେ ହଲେଇବୁ ଆଗକୁ ଯାଉନୁ ജമ്പ് മഴ വേഗം പോയിട്ട് വരാം നിങ്ങളുടെ വാങ്ങിച്ചിട്ടാണ് ସବୁ ବାପ ଏମିତି କାଇଁ ତେଢା ହଉଛୁ ଚାଲୁନ ଭଲ ସିନିୟର ଉଠିବ ଏଇଠି ଷ୍ଟାମ୍ପ ମାରା ହେଇକି ଗଛ ମୋର ନାଁ ଲେଖା ଅଛି ଏଇଟା କ'ଣ କାଇଁ ଏଇଟା ସେ କ'ଣ ସେଇ ଟାଇପ୍ର ଗୋଲାପ ନା ତା ନାଁ ହଁ